ଗୁରୁଜୀ ପ୍ରଣାମ। ମୁଁ ନବନୀତା ମହାପାତ୍ର, ଜିଲ୍ଲା ବରଗଡ଼। The power of angel therapy ଶିଖି ବହୁତ ଖୁସି ଲାଗିଲା। ମୁଁ ପ୍ରଥମେ ଫେସବୁକ୍ ବିଜ୍ଞାପନରୁ ଦେଖିକି ଜାଣିବାକୁ ପାଇଲି। ଦେଖିଲି ଯେ ଏଞ୍ଜେଲୋଜି ମାଧ୍ୟମରେ ମଣିଷର ଚ୍ୟାଲେଞ୍ଜେସ୍ ଗୁଡ଼ାକ ସମାଧାନ ହେଇପାରୁଛି। ତାପରେ ରେଜିଷ୍ଟ୍ରେସନ କରିଥିଲି। ମୋର ଶାରୀରିକ ଅସୁସ୍ଥତା କିଛି ଅଛି। ଅନେକ ଇସ୍ୟୁ, ଚ୍ୟାଲେଞ୍ଜେସ୍ ମଧ୍ୟରେ ଗତି କରି, ଅନେକ ପେନ୍କୁ ବୋଝ କରି ନିଜର କର୍ମକ୍ଷେତ୍ରରେ ଅଗ୍ରସର ହେବାକୁ ପଡ଼ୁଛି। ତେଣୁ ଭାବିଲି, ହୁଏତ ହେଇଥାଇପାରେ ଏଇଟା ସୁପ୍ରିମ୍ ଏନର୍ଜିଙ୍କର ଏକ ସଂକେତ, ଯାଦ୍ୱାରା କି ମୁଁ ଏହା ମାଧ୍ୟମରେ ମୁଁ ସେଫ୍ ଜୋନ୍କୁ ପହଞ୍ଚି ପାରିବି। 6 ଦିନର କୋର୍ସରେ ମୁଁ ଅନେକ ଅସୁସ୍ଥତା ମଧ୍ୟରେ ବି ଗୁରୁଜୀଙ୍କର ଆଶୀର୍ବାଦ ଏବଂ ଏଞ୍ଜେଲଙ୍କର ଆଶୀର୍ବାଦରୁ ମୁଁ ଫୁଲ୍ ଟାଇମ୍ ଦେଇ କ୍ଲାସ୍ରେ ଶିଖିଥିଲି। ମେଡ଼ିଟେସନରେ ବିପାସନା ଏବଂ ଭିଜୁଆଲାଇଜେସନ୍, ନିଜକୁ ଖୋଜିବା, ନିଜର ବଳବତ୍ତର, ନିଜର ଏନର୍ଜିକୁ, ନିଜର ଅସ୍ତିତ୍ୱକୁ ଖୋଜି ପାଇ ଆଣି ନିଜ ଭିତରେ ସ୍ଥାପନ କରିବା, ସେଇ ଅନୁଭୂତି ଏକ ଅଭୂତପୂର୍ବ ଏବଂ ନିଆରା ଅନୁଭୂତି। ଏଞ୍ଜେଲ ଥେରାପି ସମସ୍ତେ ଶିଖିବା ଜରୁରୀ ବୋଲି ମୋତେ ଅନୁଭବ ହୁଏ, ଯଦ୍ୱାରା କି ଆମେ ଏକ ସୁସ୍ଥ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଏକ ସୁସ୍ଥ ମଣିଷର ଆବଶ୍ୟକତା ଅଛି, ସୁସ୍ଥ ପରିବେଶର ଆବଶ୍ୟକତା ଅଛି, ସୁସ୍ଥ ମନସ୍ତତ୍ଵର ଆବଶ୍ୟକତା ଅଛି। ସେଥିପାଇଁ ସମସ୍ତେ ଏଞ୍ଜେଲ ଥେରାପିକୁ ଶିଖି ଆଗକୁ ବଢ଼ିଲେ ଏକ ସୁସ୍ଥ ସମାଜର ଗଠନ ହୋଇପାରିବ ବୋଲି ଅନୁଭବ ହୁଏ। ଯେହେତୁ ଏଠି ଗୁରୁଜୀଙ୍କ ମାଧ୍ୟମରେ ଜୀବନଚର୍ଯ୍ୟାରୁ ଆରମ୍ଭ କରିକିରି ଖାଦ୍ୟପେୟ, ନିଜର ସରଳତା, ଧୈର୍ଯ୍ୟ, ମଣିଷର ସବୁ ଯାହା କିଛି ମାନବୀୟ ଗୁଣ ଆବଶ୍ୟକତା ଅଛି, ସବୁ ଏଠି ଗୁରୁଜୀ ସରଳ ଭାବରେ, ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି, ଶିଖାଉଛନ୍ତି, ଯାହାକି ମଣିଷ ଆମେମାନେ ଜାଣିଛୁ କିନ୍ତୁ ନିଜର ଜୀବନରେ ଉପଯୋଗ କରିପାରୁନାହୁଁ ଏବଂ ଜାଣିଥିଲେ ମଧ୍ୟ ଉପଯୋଗ କରିବା କଷ୍ଟକର ହେଉଛି କେତେବେଳେ, ନିଜର ଈର୍ଷାକୁ ନେଇ, ଇଗୋକୁ ନେଇ। କିନ୍ତୁ ଏସବୁରୁ ଦୂରରେ ରହି କେମିତି ମଣିଷ ସରଳ ଜୀବନଯାପନ କଲେ ଯାଇ ନିଜର ଜୀବନକୁ ଉନ୍ନତିର ପଥରେ ଅଗ୍ରସର କରିପାରିବ ଏବଂ ଏକ ସୁସ୍ଥ ମଣିଷ ଭାବରେ ଏକ ଜୀବନ ବଞ୍ଚିପାରିବ, ସେଇ ଶିକ୍ଷା ଏଠୁ ମିଳୁଛି। ତେଣୁ ସମସ୍ତେ the power of angel ଥେରାପିକୁ ଆପଣେଇବା ଆବଶ୍ୟକ ଅଛି ବୋଲି ମୋର ଅନୁଭବ ହେଉଛି। ନମସ୍କାର।